ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର 30 ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ଟିଏ କରିବେ, ସେୟାରଟିଏ କରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ସୋ ଲେଟ୍ ଷ୍ଟାର୍ଟ। କରୋନା ଅସ୍ତବ୍ୟସ୍ତ ଆମେରିକା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସହଯୋଗ ମାଗିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ୟାବ୍ଲେଟ୍ ଯୋଗାଇ ଦେବାକୁ କଲେ ଅନୁରୋଧ। ଗଞ୍ଜାମରେ ବଜାରକୁ ଆଣି ଗାଡ଼ି ଆଣିବା ପଡ଼ିଲା ମହଙ୍ଗା, ବହୁ ସଂଖ୍ୟାରେ ବାଇକ୍ ସିଜ୍ କଲା ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ଚାଲି ଚାଲି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଦେଶରେ 77 ଛୁଇଁଲାଣି କରୋନା ମୃତକଙ୍କ ସଂଖ୍ୟା, ସେପଟେ 3000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପ୍ରତି 4 ଦିନରେ ଦ୍ୱିଗୁଣିତ ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ସାମାଜିକ ଦୂରତ୍ୱ ହିଁ ସବୁଠାରୁ ବଡ଼ ପ୍ରତିଷେଧକ ବୋଲି କହିଲେ କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ। କୁପୱାଡ଼ା ଜିଲ୍ଲାରେ ଅନୁପ୍ରବେଶ ବିରୋଧୀ ଅଭିଯାନ ବେଳେ 3 ଯବାନ ଶହୀଦ, ନିହତ ହେଲେ 9 ଆତଙ୍କବାଦୀ। ମଧ୍ୟପ୍ରଦେଶ ଗୋଟିଏ ପରିବାରର 11 ଜଣ କରୋନା ସଂକ୍ରମିତ। ଚାଷୀ ପରିବାରର ମହାନତା ନଷ୍ଟ ନକରି ବାଣ୍ଟିଦେଲେ ପନିପରିବା ଓ କ୍ଷୀର। ଚୀନରେ ପୁଣି ବଢ଼ୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 31 ଜଣଙ୍କୁ ଚିହ୍ନଟ କଲେ କ୍ୱାରେଣ୍ଟାଇନ୍ର ରଖାଗଲା। କରୋନା ଭାଇରସ ବାୟୁବାହୀ ବୋଲି ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିଲାନି ICMMR। ଗଞ୍ଜାମରେ ମାସ୍କ ନ ପିନ୍ଧିଲେ ଜୋରିମାନା, ଜିଲ୍ଲାପାଳ ଜାରି କଲେ ନିର୍ଦ୍ଦେଶନାମା। ତାଲାବନ୍ଦ ପରେ ମଧ୍ୟ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସଟ୍ଡାଉନ୍ ଭୁବନେଶ୍ୱର, 156 ଜଣ ନିୟମ ଉଲ୍ଲଂଘନକାରୀକୁ ଉଠାଇ ନେଲା ପୋଲିସ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ବିଭିନ୍ନ ଦଳର ମୁଖ୍ୟମାନଙ୍କ ସହ କରୋନା ଭାଇରସ ସମ୍ପର୍କରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଛୁଟି କଟାଇବାକୁ ଯାଇ 44 ଜଣ ଛାତ୍ର କରୋନା ସଂକ୍ରମିତ, ଫଳରେ ଛେପ ଲଗାଉଥିବା 3 ଯୁବକଙ୍କୁ ଲୋକେ ପିଟିଲେ, ପୋଲିସରେ ଜିମା ଦେଲେ। ଲକ୍ଡାଉନ୍ ସରିଲେ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି, ମାସ୍କ କିମ୍ବା ରୁମାଲ ନ ପିନ୍ଧିଲେ ଗଣିବେ 1000 ଟଙ୍କା ଫାଇନ୍। କରୋନା ସଙ୍କଟ ଅର୍ଥବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଭାବ, 52% ହରାଇପାରନ୍ତି ଚାକିରି। ବିଶ୍ୱ ଲକ୍ଡାଉନ୍ ମଧ୍ୟରେ ସମୁଦ୍ରରେ ଫସି ରହିଛନ୍ତି 40 ଜଣ ଭାରତୀୟ, ଉଦ୍ଧାର ପାଇଁ କଲେ ନିବେଦନ। ନିୟମ ଭାଙ୍ଗିଲେ ରଦ୍ଦ ହେବ ଦୋକାନୀଙ୍କ ଟ୍ରେଡିଂ ଲାଇସେନ୍ସ। କରୋନା ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ଜାରି ରହିବ ଲକ୍ଡାଉନ୍, ବିଏମ୍ସି ଏବଂ ପୋଲିସ କମିଶନର। ନିର୍ବାଚନ ବର୍ଷରେ ଲକ୍ଡାଉନ୍, ବର୍ତ୍ତମାନ ସୋସିଆଲ ମିଡିଆ ମାଧ୍ୟମରେ ହେବ ରାଜନୀତି। ଯାଜପୁର 24 ଘଣ୍ଟା ମଧ୍ୟରେ ଲକ୍ଡାଉନ୍ ନିୟମ ଉଲ୍ଲଂଘନ କରି 14 ଜଣଙ୍କ ବିରୋଧରେ 12 ମକଦ୍ଦମା ରୁଜୁ। ପୁଣି ଥରେ ଦର୍ଶକଙ୍କୁ ଏକାଠି ହସାଇବେ କପିଲ ଏବଂ ଗୁଥି, କଲର୍ସରେ ଆସିବେ ନଜର। ଲକ୍ଡାଉନ୍ ନିୟମକୁ ଖାତିର ନ କରି ଖେଳୁଥିଲେ ଜୁଆ, 6 ଜୁଆଡ଼ିଙ୍କୁ ଗିରଫ କଲା ବାଲିଗୁଡ଼ା ପୋଲିସ। ଥାଇଲାଣ୍ଡ ରାଜାଙ୍କୁ କରୋନା ଆତଙ୍କ, ଦେଶ ଛାଡ଼ି ଜର୍ମାନୀ ହୋଟେଲରେ କରୁଛନ୍ତି ଏକାନ୍ତ ବାସ, ସାଙ୍ଗରେ ଅଛନ୍ତି 20 ଜଣ ମହିଳା। 15 ଏପ୍ରିଲରୁ ସେବା ଆରମ୍ଭ କରିବେ ଭାରତୀୟ ରେଲୱେ, ସମସ୍ତ କର୍ମଚାରୀଙ୍କୁ ପ୍ରସ୍ତୁତ ରହିବାକୁ କହିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ ଦେଇ ଗିରଫ ହେଲେ ଆସାମ ବ୍ୟକ୍ତି, ସାରା ଦେଶକୁ ଚିନ୍ତାରେ ପକାଇଥିବା କନିକା ଏବେ କରୋନାରୁ ମୁକୁଳିଲେ। କରୋନା ଯୁଦ୍ଧରେ ଶାହରୁଖ ହେଲେ ବାସା, କ୍ୱାରେଣ୍ଟାଇନ୍ ପାଇଁ ଦାନ କଲେ ନିଜ ଅଫିସ୍।